ଆମର ଧାନ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ହୋଇଗଲାଣି। ସମ୍ବଲପୁର, ବରଗଡ଼, ସୋନପୁର, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଗଲାଣି। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଆରମ୍ଭ ହୋଇଯିବ, କାରଣ ଡିଏଲ୍ପିସି ମିଟିଂ ସବୁ ବିଭିନ୍ନ ଜିଲ୍ଲାମାନଙ୍କରେ ହେବ। ତାଙ୍କର ଯେଉଁ ତାରିଖ ନିର୍ଦ୍ଧାରଣ କରିବେ, ସେଇ ତାରିଖରୁ ସେମାନେ ଧାନ କିଣା ଆରମ୍ଭ କରିବେ। ଧାନ କିଣା ପୁରା ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ଚାଷୀମାନେ ବହୁତ ଖୁସି ଅଛନ୍ତି। ସାର୍, ମିଲର ମାନେ ଅମାନିଆ ହଉଥିଲେ, ତାଙ୍କ ସହିତ ନାଇଁ। ବୈଠକ ବସିଥିଲା, କଣ ହେଲା ସାର୍? ମିଲର ମାନଙ୍କର ସବୁ ଦାବି ଆମେ ପୂରଣ କରିଦେଇଛୁ। ଆଉ ଗୋଟେ ଦୁଇଟା ଯେଉଁ ଦାବି ଅଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି ବି। ଆଉ ସେମାନେ ବି ଜାଣିଛନ୍ତି, ତାଙ୍କୁ ଆମେ ପୁରା ସହଯୋଗ କରୁଛୁ, କାରଣ ତାଙ୍କ ବିନା ତ ପ୍ରୋକ୍ୟୁରମେଣ୍ଟ କାମ ହେଇପାରିବ ନାହିଁ। ସିଏ ବି ଆମର ପାର୍ଟ ଅଫ୍ the process. ଆମର ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ସହଯୋଗ ରହିଛି, ତେଣୁ ତାଙ୍କୁ ଆମେ ନେଇକି ଚାଲୁଛୁ। କୌଣସି ବାଦ ବିବାଦ ନାହିଁ। ଡିମାଣ୍ଡ ଥିଲା, ପୂରଣ କଲେ? ଡିମାଣ୍ଡ ତାଙ୍କର ମାନେ କଷ୍ଟଡି ଚାର୍ଜ, କଷ୍ଟୋଡିଆନ ଯେଉଁ ତାଙ୍କର ଗୋଦାମରେ ଧାନ ଗୁଡ଼ାଏ ଦିନ ରହୁଛି, ତା ଉପରେ ଚାର୍ଜ ସେ ମାଗୁଥିଲେ। ଆମେ ତାର ଚାର୍ଜ ମଧ୍ୟ ଓକେ କରିଦେଇଛୁ। ତାପରେ ସେମାନେ ତାଙ୍କର ମିଲିଂ ଚାର୍ଜ ବଢ଼ାଇବା ପାଇଁ କହୁଥିଲେ, ତାପରେ ବିଚାର ଚାଲିଛି। ତାଙ୍କର ଯାହା ଯାହା ଡିମାଣ୍ଡ ଅଛି, ସେଗୁଡ଼ା ସବୁ ପଜିଟିଭଲି ବିଚାର ଆମେ କରିଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।